ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଗୁ ଆଜି ତା ଜେଜେମାଙ୍କୁ ଟାଟା ବାଏ ବାଏ କରି ବାହାରି ପଡ଼ିଛି ମାମୁଁ ଘର ବୁଲି ଯିବା ପାଇଁ। ପ୍ରଥମେ ଆମ ଗାଡ଼ି ଯାଇ ଅଟକି ଯାଇଥିଲା ନିମାପଡ଼ାର ଫେମସ୍ ଛେନାଝିଲି। ଆପଣମାନେ ତ ଜାଣିଥିବେ, ଆର୍ତ୍ତବନ୍ଧୁ ସାହୁ ଛେନାଝିଲି। ଏଠୁ ମିଠା କିଣାକିଣି କରିସାରି ପ୍ରଥମେ ଯାଇ ପହଞ୍ଚିଗଲୁ ଆମେ ମାଉସୀ ଘରେ। ଯେହେତୁ ଆମ ଘର ଯିବା ବାଟରେ ମାଉସୀ ଘର ପଡ଼େ, ତ ତାକୁ ବି ଟିକେ ଦେଖା କରିବା ପାଇଁ ଗଲୁ। ହେଲେ ଗୁଗୁ କ'ଣ ଥୟ ହେଉଛି ସେକୁ ଦେଖ। ମାଉସୀ ଘରୁ ମଜାମସ୍ତି କରିସାରି ଘରକୁ ଗଲୁ। ଘରେ ଆମ ପାଇଁ ତ ପ୍ରସାଦ ଥିଲା, ମନ୍ଦିରରେ ଯେହେତୁ ଆମ ରୋଷେଇ ହେଇଥିଲା। ପ୍ରସାଦ ପାଇସାରି ଗୁଗୁ ଚାଲିଲା ଗାଁ ବୁଲି ଯିବା ପାଇଁ ତା ଅଜାଙ୍କ ସହିତ। ତ ସେଠି ସମସ୍ତଙ୍କ ମଝିରେ ଯାଇ ବସି ତାସ ଖେଳୁଥିଲା। ଖେଳ ସରି ଗୁଗୁ ଆସି ପହଞ୍ଚି ଯାଇଥିଲା ଆମ ଗାଁର ପ୍ରସିଦ୍ଧ ଗଙ୍ଗେଶ୍ୱରୀ ମାଙ୍କ ମନ୍ଦିରରେ, ଯାହାକୁ କି ଆମେ ମିନି କୋଣାର୍କ ବୋଲି କହୁ। ଆର ତ ବହୁତ ସାରା କିମ୍ବଦନ୍ତୀ ଅଛି, କହିଲେ ଗୋଟେ ବହି ହେବ। ତ ପୁଣି କେବେ ଲଙ୍ଗ୍ ଭିଡ଼ିଓ ଆଣିବି ଆ ଉପରେ, ଠିକ୍ ଅଛି? ତ ଗୁଗୁ ଏଠି ବୁଲି ସାରିବା ପରେ ସେ ଘରେ ଯାଇ ଶୋଇ ପଡ଼ିଥିଲା। ଆମେ ସମସ୍ତେ ଇଭିନିଂରେ ବାହାରି ପଡ଼ିଲୁ ବିଚ୍ ବୁଲିଯିବା ପାଇଁ। ଯେହେତୁ ବିଚ୍ ଘର ପାଖରେ ଅଛି, ତ ବିଚ୍ ନ ବୁଲିଲେ ମଜା କେମିତି ଲାଗିବ କହିଲେ? ତ ବିଚ୍ରେ ଯାଇ ବିଚ୍ ଥେରାପି ଟିକେ ନେଇଗଲୁ। ଗପସପ୍ କରି ଆମେ ସେଠି ଟିକେ ଗୁପଚୁପ୍ ଆଉ ସୁଇଟ୍ କର୍ନ ଖାଇଦେଲୁ। ଦେଖୁନାହାନ୍ତି, ମୋ ଭଉଣୀ ମୋତେ କେମିତି ଭକୁଆଙ୍କ ଭଳିଆ ଦୁଇଟା ପ୍ଲେଟ୍ରେ ଧରେଇ ଦେଇଛି। ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।